ନମସ୍କାର। ଆଜି ଆମେ ଶିଖିବା ଦହି ଭେଟକି କିପରି ତିଆରି ହୁଏ। ସର୍ବପ୍ରଥମେ ଭେଟକି ମାଛକୁ ଭଲ ଭାବେ ଧୋଇଦେବା ଏବଂ ତାକୁ ଏକ ପାତ୍ରରେ ରଖିବା। ତାପରେ ସେଥି ତାକୁ ହଳଦୀ ଟିକେ ପକାଇ ଗୋଳେଇ ଦେବା, ଲୁଣ ବି ଟିକେ ପକାଇ ଦେବା। ବର୍ତ୍ତମାନ ତାକୁ ଭଲ ଭାବେ ଗୋଳେଇ ଦେବା। ବର୍ତ୍ତମାନ ଏକ ତାୱାରେ ସୋରିଷ ତେଲରେ ଆମେ ମାଛଟିକୁ ଭାଜିବା। ଆମେ ବର୍ତ୍ତମାନ ଭାଜିବାକୁ ଆମେ ଆରମ୍ଭ କରିବା। କମ୍ ଜାଳ ଦେଇ ବର୍ତ୍ତମାନ ଭେଟକି ମାଛକୁ ଭାଜିବା। ବର୍ତ୍ତମାନ ଭାଜିବାର ସାଉଣ୍ଡଟା ଭାରି ଅତ୍ୟନ୍ତ ମନମୁଗ୍ଧକର ହେଇଛି। ହଳଦିଆ ହଳଦିଆ ମାଛ, ତାହା ଯେତେବେଳେ ତେଲରେ ପଡ଼ୁଛି ଆଉ ତେଲର ଯେଉଁ ସି ସି ଶବ୍ଦ ହେଉଛି, ତାହା ମନକୁ ପୁରା ଛୁଇଁ ଯାଉଛି। ଖାଲି କେତେବେଳେ ଭଜା ହେବ ମାଛଟା ଆଉ ଗୋଟେ ପିସ୍ ପାଟିରେ ପଡ଼ି ତାପରେ ପୁଣି ଭିଡ଼ିଓ ସୁଟିଂ ହେବ, ସେଇ ଆଶା ଆଉ ଆକାଂକ୍ଷା ନେଇ ବର୍ତ୍ତମାନ ଏ ଆତୁର ପାଟିଟି ଚାହିଁ ରହିଛି ସେ ମାଛକୁ। ତାପରେ ଆମେ ଅଦା, ରସୁଣ, ପିଆଜ ଆଦିକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ଗୋଟିଏ ପାତ୍ରରେ ଦହି ନେବା ଏବଂ ସେଥିରେ କିଛି ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇ ଦହିକୁ ଫେଣ୍ଟି ଦେବା। ଦହିଟାକୁ ଗୋଳେଇ ସାରିଲା ପରେ ଆପଣଙ୍କ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡରେ ସେ ପୁରା ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡର ନାଁ ନଥିବ। ସେ ପୁରା ଏମିତି ଗୋଳେଇ ହେଇଯାଇଥିବ, ଯେମିତି ପାଣିରେ ଆପଣ ଲୁଣ ପକାଇଲେ ଯେମିତି ହୁଏ। ବର୍ତ୍ତମାନ ଏକ କଡ଼େଇରେ 2ରୁ 3 ଚାମଚ ଗରମ ସୋରିଷ ତେଲ ନେବ ଏବଂ ସେଥିରେ ଗରମ ମସଲା, ଗୋଟା ଗରମ ମସଲା ପକାଇବ ଏବଂ ତାପରେ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇ ଭାଜିବା। ବର୍ତ୍ତମାନ ସେଇ ଅଦା ରସୁଣ ପେଷ୍ଟକୁ ତେଲରେ ଭଲ ଭାବେ କଷିବା। ଅଦା ରସୁଣ ପେଷ୍ଟଟି ପୁରା କଷିଦେବେ, ଯେମିତି ପୁରା ଲାଲ ଟହ ଟହ ହୋଇଥିବ ଏବଂ ସେଥିରେ ବର୍ତ୍ତମାନ ଆମେ ଦହି ଦହିର ପେଷ୍ଟ ର ପେଷ୍ଟ ପକାଇବା ଆଉ ସେଇଟାକୁ ଆମେ ଭଲ ଭାବେ ଗୋଳିଦେବା। ଗୋଳି ଗୋଳି ପୁରା ଦହିଟାକୁ ଅଦା ରସୁଣରେ ମିଶାଇ ଦେବା, ଯେମିତି ଶ୍ରାବଣର ବର୍ଷା ଆମମାନଙ୍କୁ ଭିଜେଇଥାଏ। ବର୍ତ୍ତମାନ ସେଥିରେ ଭଜା ଭେଟକି ମାଛକୁ ଆମେ ପକାଇବା। ଅତି ସୁନ୍ଦର ଭାବେ ତାକୁ ପକାଇବା, ଯେମିତି ସେ ଭଲ ଭାବେ ଗୋଳି ହେଇପାରିବ। ଭିତରକୁ ଯାଇ ଯେମିତି ସେଟା ଭେଦିବ, ତାପରେ ତା'ର ପ୍ରକୃତ ଟେଷ୍ଟଟି ଆପଣମାନେ ପାଇପାରିବେ। କିଛି ସମୟ ଭାଜିଲା ପରେ ତାହାକୁ ଏକ ପାତ୍ର ଦ୍ୱାରା, ଘୋଡ଼ଣୀ ଦ୍ୱାରା ଘୋଡ଼େଇ ଦେବା। 3 ମିନିଟ୍। 3 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା, ଆମ ସ୍ତ୍ରୀ ଯାହା କହିଲେ। ବର୍ତ୍ତମାନ ଘୋଡ଼େଇ କାଢ଼ି, ଘୋଡ଼ଣୀଟା କାଢ଼ି ସାରିଲା ପରେ ଦେଖିଲେ ଯେ ମାଛଟି ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ଆମେ ବର୍ତ୍ତମାନ ତାକୁ ତାପରେ ଟିକେ ଧନିଆ ପତ୍ର ତା ଉପରେ ଧନିଆ ପତ୍ର ଟିକେ ପକାଇଦେବା। ତାପରେ ଯେଉଁ ସୁନ୍ଦର ବାସ୍ନାଟି ହେବ, ତାକୁ କିଛି ସମୟ ଆଘ୍ରାଣ କରିବା। ପୁଣି ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ଗ୍ୟାସ୍ ବନ୍ଦ। ଗ୍ୟାସ୍ଟି ବନ୍ଦ କରିଦେବା। ଏମିତି ଆପଣ ଆଘ୍ରାଣ କରୁଥାନ୍ତୁ ଆଉ ଏଇ ଇତିମଧ୍ୟରେ ଆପଣଙ୍କ ସ୍ତ୍ରୀ ସେ ଆପଣଙ୍କ ଖାଦ୍ୟଟି ରେଡ଼ି କରିକି ଥାଳିରେ ଭର୍ତ୍ତି କରିକି ଆପଣଙ୍କୁ ଖାଇବା ପାଇଁ ରେଡ଼ି କରିଦେଇଥିବ। ବର୍ତ୍ତମାନ ଭେଟକି ମାଛଟି, ଦହି ଭେଟକି ତରକାରୀଟି ତିଆରି ହୋଇଯାଇଛି। ତାକୁ ଆମେ ପୁରା ଭାତରେ ଖାଲି ପକାଇବା ତା ଝୋଳଟା। ତାପରେ ଦାବି ଦେବା। ଆଜି ପାଇଁ ଏତିକି। ଆପଣମାନେ ଘରେ ଶୁଅନ୍ତୁ। ଦୟାକରି କେହି ଆଖି ପକାଇବେନି, ଯଦ୍ୱାରା ମୋ ପେଟ କାଟିବ। ରହିଲି, ନମସ୍କାର।